ସୁନ୍ଦରୀ ଚେତନା ଆଉ ନାହାନ୍ତି। ତାଙ୍କର ଏ ସୁନ୍ଦର ହସ ଆଉ ଦର୍ଶକ ଦେଖିବାକୁ ପାଇବେନି। ତାଙ୍କ ନୀଳ ଆଖିର ଫ୍ୟାନ୍ ବନିଥିବା ଅନେକ ତରୁଣଙ୍କ ଆଖିରେ ଆଜି ଆଖି ଲୁହ, କାରଣ ସବୁଦିନ ପାଇଁ ଦୁନିଆକୁ ଅଲବିଦା କହିଛନ୍ତି କନ୍ନଡ଼ ସୁନ୍ଦରୀ ଚେତନା ରାଜ। ତାଙ୍କ ଜୀବନ ନେଇଛି କସ୍ମେଟିକ୍ ସର୍ଜରୀ, ଅଧିକ ସୁନ୍ଦରୀ ହେବାକୁ ଚେଷ୍ଟା ତାଙ୍କ ପାଇଁ ମହଙ୍ଗା ହୋଇଛି। ଚେତନା ଗତକାଲି ବାଙ୍ଗାଲୋରର ସେଟ୍ଟି କସ୍ମେଟିକ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ତାଙ୍କର ଲିପୋସକ୍ସନ୍ ସର୍ଜରୀ ହୋଇଥିଲା। ଶରୀରରୁ ଚର୍ବି କମାଇବାକୁ ଏହି ସର୍ଜରୀ କରାଯାଇଥାଏ। ମାତ୍ର ଏହି ସର୍ଜରୀ ପରେ ତାଙ୍କ ଫୁସ୍ଫୁସ୍ରେ ପାଣି ଜମିବା ସହ ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ଶେଷରେ ଡାକ୍ତରଙ୍କ ସତ ଚେଷ୍ଟା ବିଫଳ ହୋଇଥିଲା ଓ ତାଙ୍କର ମୃତ୍ୟୁ ଘଟିଲା। ସର୍ଜରୀ ପାଇଁ ଚେତନା ନିଜ ସାଙ୍ଗମାନଙ୍କ ସହ ହସ୍ପିଟାଲ ଯାଇଥିଲେ। ଏ ବାବଦରେ ତାଙ୍କ ପରିବାର ଲୋକ ମଧ୍ୟ କିଛି ଜାଣିନଥିଲେ। କସ୍ମେଟିକ୍ ସର୍ଜରୀ ନିମନ୍ତେ ତାଙ୍କ ଝିଅ ପରିବାରର ଅନୁମତି ଆଣିନଥିବା କହିଛନ୍ତି ମୃତକାଙ୍କ ବାପା। ଏପରିକି ମେଡିକାଲ କର୍ତ୍ତୃପକ୍ଷ ବି ସେମାନଙ୍କୁ ଅବଗତ କରିନଥିବା ଚେତନାଙ୍କ ବାପା ମାଆ ଅଭିଯୋଗ କରିଛନ୍ତି। ଚିକିତ୍ସା କରୁଥିବା ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ଝିଅର ଜୀବନ ଚାଲିଗଲା ବୋଲି ତାଙ୍କ ବାପା ମା ଅଭିଯୋଗ କରିବା ସହ ଏ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।